ଜିଓ ଗ୍ରାହକଙ୍କ ପାଇଁ ବଡ଼ ଘୋଷଣା, ଅନ୍ୟ ନେଟୱାର୍କକୁ କଲ୍ କଲେ ପଡ଼ିବ ପଇସା। ତେବେ ଆଜିଠାରୁ ଏହି ନୂଆ ନିୟମ ଲାଗୁ କରାଗଲା। ତେବେ ଏ ବିଷୟରେ ଜାଣିବା ଲାଗି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେଇ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଏହାଦ୍ୱାରା ଆମର ସବୁ ଅପଡ଼େଟ୍ ପ୍ରଥମେ କରି ଆପଣଙ୍କ ନିକଟରେ ପହଞ୍ଚିଯିବ। ତେବେ ଜିଓର ମାଗଣା ଯୁଗ ସରିଗଲା। ମାଗଣା ଭଏସ୍ କଲ୍ରେ କଟକଣା ଲଗାଇଛି ରିଲାଏନ୍ସ ଜିଓ। ଏଣିକି ଜିଓ ମୋବାଇଲରୁ ଅନ୍ୟ ନେଟୱାର୍କକୁ କଲ୍ କଲେ ପଡ଼ିବ ପଇସା। ଅଣ ଜିଓ ମୋବାଇଲକୁ କଲ୍ କଲେ ମିନିଟ୍ ପିଛା 6 ପଇସା ପଡ଼ିବ। ତେବେ ଆଜିଠାରୁ ଏହି ନୂଆ ନିୟମ ଲାଗୁ କରାଗଲା। ହେଲେ ପୂର୍ବପରି ଜିଓରୁ ଜିଓକୁ କଲ୍ ମାଗଣା ରହିବ। ଆଉ ଆଗରୁ ଯେମିତି ଜିଓ ପରିବାର ମଧ୍ୟ କଥାବାର୍ତ୍ତା ମାଗଣାରେ ହେଉଥିଲା, ତାହା କରିହେବ। ମାତ୍ର ଅଣ ଜିଓକୁ କଲ୍ କଲେ ପଇସା ପଡ଼ିବ ବୋଲି ଘୋଷଣା କରାଯାଇଛି। ତେବେ ଏହି ନୂଆ ନିୟମ ଲାଗୁ ହେଉଥିବା ବେଳେ ଯେଉଁମାନଙ୍କର ବୈଧତା ଅକ୍ଟୋବର 10 ପରେ ଯାଇଛି ରହି, ସେଇମାନଙ୍କର କୌଣସି ପ୍ରକାର କ୍ଷତି ହେବ ନାହିଁ। ହେଲେ ଅକ୍ଟୋବର ପରେ ଯେଉଁମାନେ ନୂଆ ରିଚାର୍ଜ କରିବେ, ସେଇମାନଙ୍କର ଏହି ନିୟମ ଲାଗୁ ହେବ। ତେଣୁ ପ୍ରିପେଡ୍ ଗ୍ରାହକମାନଙ୍କୁ ଏବେ କରିବାକୁ ପଡ଼ିବ ଏକ ଟପ୍ ଅପ୍ ରିଚାର୍ଜ। ତେବେ ଏସବୁ ଟପ୍ ଅପ୍ ଭାଉଚର ଗୁଡ଼ିକ ମୂଲ୍ୟ 10 ଟଙ୍କାରୁ ଆରମ୍ଭ କରାଯାଇଛି। ତେବେ ଏହା ମୂଲ୍ୟ 10, 20, 50 ଓ 100 ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ଏସବୁ ଟପ୍ ଅପ୍ ଭାଉଚର ଗୁଡ଼ିକରେ ମଧ୍ୟ ମାଗଣା ଡାଟା ମଧ୍ୟ ମିଳିପାରିବ ଓ ଅନ୍ୟପକ୍ଷେ ପୋଷ୍ଟପେଡ୍ ଗ୍ରାହକମାନଙ୍କୁ ମିନିଟ୍ ପିଛା 6 ପଇସା ବିନା ଜିଓ କଲ୍ରେ କଟିବ। ତେବେ ଜିଓ ପରେ ଅନ୍ୟ ଅପରେଟରମାନେ ମଧ୍ୟ ସମାନ ବ୍ୟବସ୍ଥା କରିବାକୁ ଯାଉଛନ୍ତି। ତେବେ ଏହା ଥିଲା ଆଜିର ଖବର। ଯଦି ଆପଣ ଏହିପରି ଅନ୍ୟ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଏହାଦ୍ୱାରା ଆମର ସବୁ ଅପଡ଼େଟ୍ ପ୍ରଥମେ କରି ଆପଣଙ୍କ ନିକଟରେ ପହଞ୍ଚିଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରି ପ୍ରଚୁର ମାତ୍ରାରେ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ମୁଁ ରହିଲି, ନମସ୍କାର।